Hi guys, welcome to back my channel. ନମସ୍କାର। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଚାଲନ୍ତୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ତ ଛୁଆମାନଙ୍କର ଖାଦ୍ୟ ରୁଟିନ୍କୁ ନେଇ କହିଥିଲି, ତ ଆଜି କହୁଛି କି ମୁଁ ବର୍ଷ ମାନେ ଋତୁ ଅନୁସାରେ ପିଲାମାନଙ୍କର ପୋଷାକ କେମିତି ଆପଣମାନେ ପିନ୍ଧେଇବେ, ସେମାନଙ୍କୁ କେମିତି କ୍ୟାରି କରିପାରିବେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରିକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ଯେମିତି ବର୍ଷକ 12 ମାସ 6 ଋତୁ, ତ ସେମିତି ଆମର 6 ଋତୁକୁ 6 ଋତୁ ଅଛି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଅଛି। ତ ଗୋଟେ 6 ଋତୁ, ଗୋଟେ ଗୋଟେ ଋତୁ 2 ମାସ ଲେଖାଏଁ ଆମର କଣ୍ଟିନ୍ୟୁ ହୁଏ। ତ ଏମିତି ତ ଆମେ ନିହାତି, ଯେହେତୁ ଆମେ ଓଡ଼ିଆ ଲୋକ, ତ ଆମେ ଗ୍ରୀଷ୍ମ, ବର୍ଷା, ଶୀତ ହିଁ ବହୁତ କରି ମାନିଥାଉ। ତ ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ କେମିତି ପୋଷାକ ପିନ୍ଧେଇବେ ଗ୍ରୀଷ୍ମ ଋତୁରେ କିମ୍ବା ବର୍ଷା ଋତୁରେ କିମ୍ବା ଶୀତ ଋତୁରେ, ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆସୁଛି ଗ୍ରୀଷ୍ମ ଋତୁ। ତ ଆଜିକା ଡେଟ୍ ହେଉଛି କି ମାର୍ଚ୍ଚ 23 2022, ମାର୍ଚ୍ଚ 23 ତାରିଖ 2022। ତ ଆଗକୁ ବହୁତ ଗରମ ହେବ। ଏପ୍ରିଲ ମାସ, ମେ ମାସ ଯେହେତୁ ଆଗକୁ ଆସୁଛି, ତ ବହୁତ ଗରମ ଅଛି ଆଗକୁ। ତ ଏହି ଋତୁମାନଙ୍କରେ, ଏହି ମାସରେ ଆପଣମାନେ କ'ଣ, ତ ଏହି ଋତୁରେ ଖରାଦିନରେ ଆପଣ ନିହାତି ଭାବେ କଟନ୍ କପଡ଼ା ପିଲାମାନଙ୍କୁ ପିନ୍ଧାନ୍ତୁ, ଯେମିତିକି ବାନିଆଲ, ତ ଛୋଟ ଛୋଟ ସର୍ଟସ୍ ପ୍ୟାଣ୍ଟ ପିନ୍ଧାନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ଟାଇପ୍ର ବାନିଆଲ ପିନ୍ଧାନ୍ତୁ କଟନ୍ର, ଯାହାକି ମାର୍କେଟରେ ଆଭେଲେବଲ୍ ମିଳୁଛି। ତ ଆପଣଙ୍କ ଆପଣଙ୍କ ପିଲାମାନଙ୍କୁ ଏଇଭଳି ଛୋଟ ଛୋଟ ପ୍ୟାଣ୍ଟ ଆପଣମାନେ କଟନ୍ର ପିନ୍ଧେଇ ପାରିବେ, ଯାହାଦ୍ୱାରା କି ପିଲାମାନଙ୍କୁ କମ୍ଫର୍ଟେବଲ୍ ଲାଗିବ, ସେଟା ହାଲକା ବି ଲାଗିବ। ତ ଯାହାଦ୍ୱାରା କି ସେମାନେ ପିନ୍ଧିକି ଆରାମ ବି ପାଇପାରିବେ। ତ କିଛି ଅଛି ନା, ପିଲାମାନଙ୍କର ଯେମିତିକି କୁଣ୍ଡେଇ ହୁଏ, ଆଲର୍ଜି ହୋଇଯାଏ, ରେଡ଼୍ ରେଡ଼୍ ହୋଇକି ସେମାନଙ୍କୁ ବହୁତ କଷ୍ଟ ହୁଏ ସେମାନଙ୍କର ସ୍କିନ୍ ଉପରେ। ତ ସେମିତି ଆପଣ ଜମା ବି କରନ୍ତୁ ନାହିଁ। ତ ଆପଣ ନିହାତି ଭାବେ କଟନ୍ କପଡ଼ା ପିନ୍ଧାନ୍ତୁ ଆଉ ଛୋଟ ଛୋଟ ସର୍ଟସ୍ ପିନ୍ଧାନ୍ତୁ। ତ ଯଦି ଆପଣମାନେ, ପିଲାମାନେ ତ ବହୁତ ସମୟ ଖରାରେ, ଖରାଦିନେ ଘରେ ହିଁ ରୁହନ୍ତି, ତ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଯେତେବେଳେ ଆପଣ କୌଣସି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ତ ଆପଣମାନେ ଯେକୌଣସି ପାର୍ଟିୱେର୍ ଡ୍ରେସ୍ ପିନ୍ଧିକି ନେଇପାରିବେ। ତ ତ ଯିବା ପୂର୍ବରୁ ପ୍ରଥମେ ଛୁଆଙ୍କର ବଡ଼ିକୁ ପୁରା କ୍ଲିନ୍ ସଫା କରନ୍ତୁ। ତାପରେ ପାଉଡ଼ର ପାଉଡ଼ର ନିଅନ୍ତୁ, ଦିଅନ୍ତୁ ବା ତାପରେ ଡ୍ରେସ୍ ପିନ୍ଧାନ୍ତୁ, ଯେକୌଣସି ପାର୍ଟିୱେର୍ ଡ୍ରେସ୍। ତ ତାପରେ ପାର୍ଟିରୁ ଆସିଲା ପରେ ନିଶ୍ଚୟ ସେ ଡ୍ରେସ୍କୁ ଖୋଲିକି କାଢ଼ନ୍ତୁ, ଯାହାକୁ ସେଗୁଡ଼ିକୁ ଡେଟଲ୍ରେ ହିଁ ଧୁଅନ୍ତୁ। ତ ଖରାଦିନ ମାନଙ୍କରେ କ'ଣ ନା, ଜର୍ମସ୍ ବହୁତ ଥାଏ ଦେହରେ। ତ ସେଇ ଝାଳ ଦ୍ୱାରା ଡ୍ରେସ୍ରେ ପିଲାମାନଙ୍କର ଲାଗିଥାଏ। ତ ସେଇ ଡ୍ରେସ୍ ଗୁଡ଼ିକୁ ଆମେ କଣ୍ଟିନ୍ୟୁ କରିବା ଦ୍ୱାରା ପିଲାମାନଙ୍କର ଦେହ ଖରାପ ହେବାର ସମ୍ଭାବନା ଥାଏ। ତ ଆପଣମାନେ ସେଭଳି ଜମା ବି କରନ୍ତୁ ନାହିଁ। ଡ୍ରେସ୍ ଗୁଡ଼ିକ ପିଲାମାନଙ୍କ ଦେହରୁ କାଢ଼ି ସାରିଲା ପରେ ସେଗୁଡ଼ିକୁ ଡେଟଲ୍ରେ ସଫା କରନ୍ତୁ, ବାହାରେ ଖରାରେ ଶୁଖାନ୍ତୁ, ତାପରେ ଏହାକୁ ପରିଧାନ କରନ୍ତୁ। ତ ସେମିତିକି ମୁଁ କହୁଛି କି ମୋ ପିଲାକୁ ବି ମୁଁ ସେମିତି ହିଁ କରେ, ତ ଡେଟଲ୍ରେ ସଫା କରେ। ତ ଆପଣମାନେ ବି ସେଇଗୁଡ଼ିକୁ ଟ୍ରାଏ କରନ୍ତୁ। ତ ଅଧିକାଂଶ ସମୟରେ କ'ଣ ହୁଏ କି ନା, ପିଲାମାନଙ୍କୁ ସେଇ ଡ୍ରେସ୍ ଗୁଡ଼ିକ ହିଁ ଆମେ ପିନ୍ଧି ଦେଇଥାଉ, ସେଗୁଡ଼ିକୁ ସଫା ନ କରି, ଯାହାଦ୍ୱାରା ପିଲାମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ବହୁତ ହୋଇଥାଏ। ତ ସେଗୁଡ଼ିକ ଆମେ ଜମା ବି କରିବାନି। ତ ତ କଟନ୍ କପଡ଼ା ପିନ୍ଧନ୍ତୁ, ବାନିଆଲ କ୍ଲଥ୍ କପଡ଼ା ପିନ୍ଧନ୍ତୁ। ତ ପାର୍ଟିୱେର୍କୁ ଗଲେ ଆପଣ ଯେକୌଣସି ପାର୍ଟିୱେର୍ ଡ୍ରେସ୍ ପିନ୍ଧିକି ନେଇପାରିବେ। ତ ଯଥା ସମ୍ଭବ କଟନ୍ ହିଁ ପିନ୍ଧନ୍ତୁ। ତ ଆମେ ନେକ୍ସଟକୁ ଯିବା, ବର୍ଷା ଋତୁ। ତ ବର୍ଷା ଋତୁରେ ତ ଏତେ ବର୍ଷା ହୋଇଥାଏ କି ଆମକୁ ତ ସବୁ ଡ୍ରେସ୍ ଶୁଖିନଥାଏ, ଓଦା ହୋଇଥାଏ। ତ ବହୁତ ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଆମେ ବର୍ଷା ଦିନରେ ଯେକୌଣସି ବି ଡ୍ରେସ୍ ପିନ୍ଧିପାରିବା, କାରଣ ବାହାରେ ବହୁତ ମୌସମଟା ଏତେ ବି ଥଣ୍ଡା ନଥାଏ କି ଯାହାଦ୍ୱାରା କି କିଛି ଥଣ୍ଡା ହେବାର ସମ୍ଭାବନା ଥାଏ। ତ ଆମେ ଯେକୌଣସି ବର୍ଷା ଋତୁରେ କଟନ୍ ହେଉ କିମ୍ବା ପଲିଷ୍ଟର ହେଉ କିମ୍ବା ଉଲେନ୍ର ହେଉ କିମ୍ବା ଯେକୌଣସି ଟାଇପ୍ର କପଡ଼ା ଆମେ ପିଲାମାନଙ୍କୁ ପିନ୍ଧେଇ ପାରିବା। ତ ବର୍ଷା ଦିନରେ ସବୁକିଛି ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ପିନ୍ଧାନ୍ତୁ। ତ କାରଣ ବର୍ଷା ହେବା ଦ୍ୱାରା ତ କୌଣସି ପ୍ରାୟତଃ ବାହାରକୁ ବି ଯାଇ ହେଉନଥାଏ। ତ ଯେତେବେଳେ ବି ଆପଣ ବର୍ଷା ଦିନରେ ବାହାରକୁ ଯାଉଛନ୍ତି, ତ ପିଲାମାନଙ୍କୁ ଫୁଲ୍ ଡ୍ରେସ୍ ପିନ୍ଧନ୍ତୁ, କାହିଁକି ନା ବାହାରେ ବର୍ଷା ପାଣିର ବି ବହୁତ ପଡ଼ିଥାଏ ପିଲାମାନଙ୍କ, ଯାହା ପଡ଼ିବା ଦ୍ୱାରା ସେ ପିଲାମାନଙ୍କୁ ବି ଥଣ୍ଡା ହେବାର ସମ୍ଭାବନା ଥାଏ। ତ ଆପଣମାନେ ପିଲାମାନଙ୍କୁ ଯେବେ ବି ବାହାରକୁ ନେଉଛନ୍ତି, ଫୁଲ୍ ଡ୍ରେସ୍ ପିନ୍ଧିକି ନିଅନ୍ତୁ। ଆଉ ଯେକୌଣସି ଟାଇପ୍ର କପଡ଼ା ଆପଣ ପିଲାମାନଙ୍କୁ ଏହି ବର୍ଷା ଋତୁରେ ଆପଣମାନେ ପିନ୍ଧେଇ ପାରିବେ। ତ ନେକ୍ସଟ ଯିବା ଆମେ ଶୀତ ଋତୁକୁ। ତ ଶୀତ ଋତୁରେ କ'ଣ ହୁଏ ନା, ତ ଶୀତ ଋତୁରେ ତ ବହୁତ ମାତ୍ରାରେ ଶୀତ ହୋଇଥାଏ, ଯାହାଦ୍ୱାରା କି ବାହାରେ ବହୁତ ଥଣ୍ଡା ହୋଇଥାଏ, ଯାହାଦ୍ୱାରା କି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଥଣ୍ଡା ହୋଇଥାଏ। ତ ଶୀତ ଦିନ ଆସିଲେ ସମସ୍ତଙ୍କର ଟେନସନ୍ ବଢ଼ିଯାଇଥାଏ। ତ କ'ଣ ଶୀତରେ କେମିତି ସମସ୍ତେ ଶୀତ ଦାଉରୁ ରକ୍ଷା କରିବେ? କେହି କେହି ମାନେ ଗାଁ ଗହଳି ମାନଙ୍କରେ ନିଆଁରେ ସେକ ଦେଇକି ବସିଥାନ୍ତି। ତ ଯିଏ ଯେମିତି ବସିବା କଥା ତ ସମସ୍ତେ କରୁଛନ୍ତି। ତ ଶୀତ ଋତୁରେ ଛୁଆମାନଙ୍କର ବି ଯତ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ପୋଷାକଠୁ ଆରମ୍ଭ କରି ସେମାନଙ୍କର ଖାଇବା ପିଇବା ଇତ୍ୟାଦି ମହତ୍ତ୍ୱପୂର୍ଣ୍ଣ ରହିଥାଏ। ତ ଯେହେତୁ ଏଇଟା ପୋଷାକ କଥା ପଡ଼ିଛି, ତ ମୁଁ ପୋଷାକ ବିଷୟରେ ହିଁ କହିବି। ତ ପିଲାମାନଙ୍କୁ ଆପଣ କଟନର, କଟନ୍ କିମ୍ବା ଉଲେନ୍ ଡ୍ରେସ୍ ବା ଏଇ ଟାଇପ୍ର କପଡ଼ା ପିନ୍ଧାନ୍ତୁ, କେପ୍ ପିନ୍ଧାନ୍ତୁ, ଗ୍ଲୋଭ୍ସ ପିନ୍ଧାନ୍ତୁ। ଦେଖନ୍ତୁ, ମୁଁ କହୁଛି କି ଗ୍ଲୋଭ୍ସ, ପିଲାମାନଙ୍କର ଗ୍ଲୋଭ୍ସ ପିନ୍ଧେଇ ପାରିବେ ଆପଣ ହାତରେ, ହାତକୁ ରକ୍ଷା କରିବା ପାଇଁ, ହାତର ଥଣ୍ଡା ଏତା କରିବା ପାଇଁ। ଆପଣ ଏଇଭଳି ସ୍ୱେଟର ବି ୟୁଜ୍ କରିପାରିବେ ପିଲାମାନଙ୍କର। ଦେଖନ୍ତୁ, ସ୍ୱେଟର ପୁରା ଫୁଲ୍ କଭର୍ ହେଇଥିବ, ଯେମିତିକି ହାତ, ଦୁଇ ହାତ, ପିଲାମାନଙ୍କର ହେଡ଼୍ ଆଉ ଗୋଡ଼। ଦେଖନ୍ତୁ, ଏମିତି ଫୁଲ୍ ଡ୍ରେସ୍ ପିନ୍ଧାନ୍ତୁ। ଆଉ ପିଲାମାନଙ୍କୁ ପାଦକୁ ସୁରକ୍ଷା ଦେବା ପାଇଁ ଆପଣ ସକ୍ସ ୟୁଜ୍ କରିପାରିବେ। ତ ଏଇ ଟାଇପ୍ର ପିଲାମାନଙ୍କୁ ସବୁ ପିନ୍ଧାନ୍ତୁ, କଟନ୍ ପିନ୍ଧାନ୍ତୁ, ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧେଇ ପାରିବେ ପିଲାମାନଙ୍କୁ। ହାତ, ହ୍ୟାଣ୍ଡ ଫୁଲ୍ ବା ଗୋଡ଼ ବି ଫୁଲ୍ ପିନ୍ଧେଇ ପାରିବେ ପିଲାମାନଙ୍କୁ, ପ୍ୟାଣ୍ଟ ସାର୍ଟ। ତ ଉଲେନ୍ର ଟୋପି ପିନ୍ଧାନ୍ତୁ, ମଫଲର୍ ପିନ୍ଧାନ୍ତୁ ଇତ୍ୟାଦି। ଯେକୌଣସି ବି ଜିନିଷ ଆପଣ ଶୀତ ବସ୍ତ୍ର ଅଛି, ପରିଧାନ କରାନ୍ତୁ ପିଲାମାନଙ୍କୁ। ତ ସେମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ତ ଦେଖନ୍ତୁ, ଯଦି ଆପଣ ଶୀତ ଦିନରେ ଯଦି ପାର୍ଟିୱେର୍ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ତ ଆପଣ ପିଲାମାନଙ୍କୁ ଯେକୌଣସି ଟାଇପ୍ର ଡ୍ରେସ୍ ପିନ୍ଧେଇକି ନିଅନ୍ତୁ। ଫ୍ରକ୍ କିମ୍ବା କୋଟ୍ ସୁଟ୍ ଯାହା ବି କିଛି ପିନ୍ଧେଇକି ନେଇପାରିବେ। ତ କିନ୍ତୁ ପିନ୍ଧେଇକି ନେଲା ବେଳେ ତ ଆପଣ ପାର୍ଟି ଆଟେଣ୍ଡ କରନ୍ତି, ତାପରେ ଆସିଲା ପରେ ଘରକୁ ସେଇଟା କାଢ଼ି ଦିଅନ୍ତୁ ସେଇ ଡ୍ରେସ୍। ତ ସେମାନଙ୍କୁ ଅଲଗା ଡ୍ରେସ୍ ପିନ୍ଧାନ୍ତୁ, କାହିଁକି ନା ପାର୍ଟିରୁ ଆସିଲା ପରେ ସେଇ ଡ୍ରେସ୍ ପିନ୍ଧିବା ଜମା ବି ଉଚିତ ନୁହେଁ, ଯେକୌଣସି ବି ପାର୍ଟି ହେଉ। ତ ଆପଣମାନେ ସେଇଆ ହିଁ କରନ୍ତୁ। ତ ପିଲାକୁ ଏନି ଟାଇମ୍ ମଫଲର୍ କିମ୍ବା କ୍ୟାପ୍ ପିନ୍ଧେଇ ରଖନ୍ତୁ, ଯାହାଦ୍ୱାରା କି ସେମାନଙ୍କର ସୁରକ୍ଷା ମିଳିଥାଏ। ଆଉ ଗୋଟେ କଥା, ତ ପିଲାମାନଙ୍କୁ ସବୁ ସମୟରେ ଆପଣ ରୁମାଲ ୟୁଜ୍ କରିବାକୁ ଦିଅନ୍ତୁ, କାହିଁକି ନା ସେମାନଙ୍କର ଗ୍ରୀଷ୍ମ ଋତୁରେ ଦେଖନ୍ତୁ ଝାଳ ପୋଛିବା ପାଇଁ, ତ ଥଣ୍ଡା ଦିନରେ ସେମାନଙ୍କର ମୁହଁ କିମ୍ବା ନାକ, ପାଟି ପୋଛିବା ପାଇଁ ଇତ୍ୟାଦି ରୂପରେ ରୁମାଲକୁ ଆପଣ ଦିଅନ୍ତୁ ପିଲାଙ୍କୁ। ସବୁ ସମୟରେ ଆପଣ ପିଲାଙ୍କୁ ରୁମାଲ ହିଁ ଦିଅନ୍ତୁ। ତ ଚାଲନ୍ତୁ, ଆଜି ତ ଦେଖିଲେ ଆମେ ପିଲାଙ୍କର ପୋଷାକ, ବିଭିନ୍ନ ଋତୁରେ ପୋଷାକ କେମିତି କ'ଣ କ'ଣ ପିନ୍ଧିବ, ତ ଆମେ ଦେଖିଲେ। ତ ଆଗାମୀ ଭିଡ଼ିଓରେ ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ମୁଁ ବନେଇବାକୁ ଚାହିଁବି ବା ଭିଡ଼ିଓ ବନେଇବି, ତା ଆପଣମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ଆଜିର ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ like and share and subscribe କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି, ଆଜିର ବ୍ଲଗ୍କୁ ମୁଁ ଏଠି ଶେଷ କରିଛି। ନମସ୍କାର।